ଲୋକମାନେ କେମିତି ଡହଳ ବିକଳ ହଉଛନ୍ତି ତୁ କିଛି ଦେଖି ପାରୁନୁ? ଆରେ ଏତେ ଲୋକଙ୍କୁ ତୁ ନୟାନ୍ତ କଲୁନି ତ ବିବେକ ଟିକେ ତତେ ମନା କରୁନି? ଥରେ ତ ଆଇଥିଲୁ ବୁଲିକି ଗଲୁ, ପୁଣି କଣ ପାଇଁ ଆଇଲୁ? କଣ ମାମୁଁ ଘରେ ଗୁଆ ପଡିଛି? ତୁ ଜାଣିପାରୁନୁ ତୋ ପାଇଁ ଆମରି ଭଳିଆ ପିଲା କି ଅବସ୍ଥା ହଉଛୁ। ଆରେ ସ୍କୁଲ ବନ୍ଦ, ଖେଳ ବନ୍ଦ, ବୁଲାବୁଲି ବନ୍ଦ, କେମିତି ଲାଗିବ କହିଲୁ? ଶୁଣୁ ସେ ବାଜ୍ୟ କାମ ବନ୍ଦ କରେ। ଆମେ ଦେଶର ଭବିଷ୍ୟତ। ଆମ ସହିତ ପଙ୍ଗା ନେଲେ କିଛି ଭଲ ହବନି କହିଦଉଛି। ଭଲ ଦୋଷ ଅଛି ଯଦି ଛାଡିକି ପଳା, ନହେଲେ ତୋ ଚୋପା ଛାଡିବ। ଶୁଣୁ ତୋ ପାଇଁ ମେଡିସିନ ବାହାରି ଗଲାଣି, ତୁ ଡିଜି। ଏବେ ତୁ କୁଆଡେ ଯିବୁ ଦେଖିବା। ଆମେ ସବୁ ସଚେତନ ହେଇଗଲୁଣି। କୋଭିଡ ନିୟମ ମାନିକି ଚଳୁଛୁ, ମାସ୍କ ପିନ୍ଧୁଛୁ, ଘରୁ ଜମାରୁ ପଦାକୁ ଯାଉନୁ, ପରିଷ୍କାର ପରିଚ୍ଛନ୍ନ ରହୁଛୁ, ସାନିଟାଇଜର ମାରୁଛୁ। ଖାଲି କାଇଦା କରିକି 2 ଡୋଜ ଟିକା ନେଇଗଲେ ଖେଳ ଖତମ। ତାପରେ ଦେଖିବା ତୁ କେତେ ରଙ୍ଗ ଦେଖଉଛୁ। ଆରେ ଚୋର, ବଦମାସ, ଟାଉଟର। ଆପଣମାନଙ୍କୁ ନୁହଁ ମ, ଏ କରୋନାକୁ ଆପଣମାନେ ଖରାପ ଭାବିବେନି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଜଗନ୍ନାଥଙ୍କୁ ଡାକୁଛି ଏ କରୋନାକୁ ଶୀଘ୍ର ଏ ଦୁନିଆରୁ ହଟେଇ ଦିଅନ୍ତୁ। ଧୈର୍ଯ୍ୟ ଧରନ୍ତୁ, ଘରେ ରୁହନ୍ତୁ, କରୋନା ନିଶ୍ଚୟ ଯିବ। ଆଉ ଯଦି ବୋର ଲାଗୁଛି ମୋ